ଆମେ ତତ୍କାଳୀନ ଭାବରେ ପହଞ୍ଚିଥିଲୁ ଜଣେ କଳାକାରଙ୍କ ଘରେ। ଆମେ କଳାକାରଙ୍କ ଘରେ ପଶିବା ପୂର୍ବରୁ ଦେଖନ୍ତୁ, ଏଣ୍ଟ୍ରି ପୂର୍ବରୁ ହିଁ ତାଙ୍କ କଳାର ଛାୟା ସେ ବିଛାଇ ଦେଇଛନ୍ତି। ଏଇ ଦେଖନ୍ତୁ, ଆମର ଏଇଠି କଳାକାର ବସିଛନ୍ତି। କଳାକାର ଭାଇ ଶୁଭେନ୍ଦୁ ସାହୁଙ୍କ ନାଁ। କଳା ଦ୍ୱାରା ଏ ଘରଟାକୁ ପରିପୂର୍ଣ୍ଣ କରିଦେଇଛନ୍ତି। ଏଇଠି ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଆର୍ଟ କରାହେଇଛି। ସେଇଟା ତାଙ୍କ ଦ୍ୱାରା କରାହେଇଛି। ଆଉ ଏଇଠି ସେ ନିଜେ ମଧ୍ୟ ବର୍ତ୍ତମାନ ବସିକି ଗୋଟେ ନୂଆ ରୂପରେ କ'ଣ କରୁଛନ୍ତି, ତାଙ୍କୁ ଟିକେ ପଚାରିବା। ଏଇଟା କ'ଣ କରୁଛନ୍ତି? ଏଇଟା କ'ଣ ଏଇଟା ବନେଇବେ? ନଡ଼ିଆରେ ଠାକୁରଙ୍କର ହବ, ମୂର୍ତ୍ତି ହବ। ନଡ଼ିଆରେ ଠାକୁରଙ୍କର ମୂର୍ତ୍ତି ସେ ବନେଇବେ। ଏଇଠି ମଧ୍ୟ କେତେଟା ସେ ବନେଇକି ରଖିଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି କରାହେବ। ମୂର୍ତ୍ତି ନୁହେଁ, ଗୋଟେ ଛବିଟେ କରାଯିବ। ତାପରେ ଏଇଠି ମଧ୍ୟ ବନିଆ ହେଇକି ରଖାହେଇଛି ଆଉ ଗୋଟେ। ସେଇଭଳି ଏଇଥିରେ ମଧ୍ୟ କିଛି ବନିଆ ହେବ। ତାପରେ ଆପଣମାନେ ଦେଖୁଥିବେ, ଏଇଠି କବାଟରେ ମଧ୍ୟ କେତେ ଆର୍ଟ କରାହେଇଛି, କେତେ ସୁନ୍ଦର ଭାବରେ। ଏଇଠି ମଧ୍ୟ ଆଉ କିଛି କରାହେଇଥିଲା। ତାପରେ ଦେଖନ୍ତୁ, ଏଇଠି କାନ୍ଥରେ କରାହେଇଛି ଏ ଶ୍ରୀ ଚୈତନ୍ୟ। ତାପରେ ଏଇଠି ଗୋଟେ ଜଗନ୍ନାଥଙ୍କର 10 ଅବତାର କରାହେଇଛି। ଦେଖୁଛନ୍ତି, ଗୋଟିଏ ଗୋଟିଏ ମାତ୍ର ଚିତ୍ରରେ ସବୁ ଅବତାର ଅଛି। ସେଠି ଉପରେ କେତେ ସୁନ୍ଦର ଫୁଲଟି ହେଇଛି। ଏଇଠି ଦେଖୁଛନ୍ତି, ଜଗନ୍ନାଥଙ୍କର 10 ଅବତାର ଏଇ ଗୋଟିଏ ଚିତ୍ରରେ ଅଛି। ବରାହ ଅବତାର, ନୃସିଂହ ଅବତାର, କଚ୍ଛପ ଅବତାର। ଆପଣ ଦେଖୁଛନ୍ତି, ପେଟରେ କୁର୍ମ ଅବତାର ମଧ୍ୟ ଅଛି, ଯେଉଁଟା ଆମର। ତାପରେ ମତ୍ସ୍ୟ ଅବତାର, ଶରୀରରୁ ଆରମ୍ଭ ହେଇଛି ଏଠି ଜଳ। ତା ରାମ ଅବତାର ଧନୁଶର ଦେଖୁଛନ୍ତି, କଳ୍କି ଅବତାର ଖଣ୍ଡା ମଧ୍ୟ। ତାପରେ ସେପଟ ଘରେ ଅଛି। ଆହୁରି ସେ ଅନ୍ୟ ଘରେ ମଧ୍ୟ ଅଛି, ଆମେ ଦେଖିବା ନା ସେପଟେ। ଏଇଠି ଦେଖୁଛନ୍ତି, ଏଇ ଘରେ କେତେ ସୁନ୍ଦର ଭାବରେ କରାହେଇଛି ଜଗନ୍ନାଥଙ୍କ ରୂପ, ଶ୍ରୀକୃଷ୍ଣଙ୍କ ରୂପ। ଏଠି ରାମଜୀ ଏବଂ ହନୁମାନଜୀ ଅଛନ୍ତି। ସତରେ ତାଙ୍କ କଳା ଦ୍ୱାରା ସେ ଏ ଗୃହକୁ ମଧ୍ୟ କଳା ଦ୍ୱାରା ପରିପୂର୍ଣ୍ଣ କରୁଛନ୍ତି। ଏଇ ଚିତ୍ରଟି ଦେଖନ୍ତୁ, କରାହେଇଥିଲା ମାର୍ଚ୍ଚ ମାସ 1 ତାରିଖରେ 2022 ମସିହାରେ। ଏଇ ଚିତ୍ରଟା କରାହେଇଥିଲା ଏପ୍ରିଲ ମାସ 5 ତାରିଖରେ 2020ରେ। ଏଇଭଳି ବିଭିନ୍ନ ଭିନ୍ନ ଡେଟ୍ରେ। ଏଇଟା 2023ରେ କରାହେଇଛି, ଆମର ଏଇ ଫେବୃଆରୀ ମାସରେ କରାହେଇଛି, 23 ତାରିଖରେ ଦେଖୁଛନ୍ତି। ତେଣୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଳା ମାଧ୍ୟମରେ ସିଏ ଇଏ କରିଛନ୍ତି ଆଉ ଦର୍ଶକମାନଙ୍କ ଆକର୍ଷଣ ଦ୍ୱାରା ମଧ୍ୟ ତାଙ୍କ କଳା ଆହୁରି ଆଗକୁ ଯିବ। ଜୟ ଜଗନ୍ନାଥ।